ସମସ୍ତ ଛାତ୍ରଛାତ୍ରୀଙ୍କ ପାଇଁ ଏକ ସୁନ୍ଦର ରଚନାଟିଏ, ଯାହାର ଟପିକ୍ ହେଲା ପରୀକ୍ଷା ଭୟ। ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଉପକ୍ରମ: ପରୀକ୍ଷା ଭୟ ଏକ ମାନସିକ ଅବସ୍ଥା ଅଟେ, ଯାହା ବହୁତ ଛାତ୍ରଛାତ୍ରୀଙ୍କୁ ପ୍ରଭାବିତ କରେ। ଯେତେବେଳେ ପରୀକ୍ଷା ନିକଟ ଆସିଥାଏ, ବହୁତ ଛାତ୍ର ଭୟ, ଉତ୍ତେଜନା ଓ ଚିନ୍ତାରେ ଆବୃତ ହୋଇପାରନ୍ତି। ଏହି ଭୟ କେବଳ ପରୀକ୍ଷା ପାଇଁ ନୁହେଁ, ବରଂ ବିଫଳ ହେବାର ଆଶଙ୍କା, ଅଭିଭାବକଙ୍କ ଆଶା ଓ ସମାଜର ଚାପ ଦ୍ୱାରା ମଧ୍ୟ ଉତ୍ପନ୍ନ ହୁଏ। ପରୀକ୍ଷା ଜୀବନର ଏକ ଅବିଭାଜ୍ୟ ଅଂଶ, ଯେଉଁଥିରେ ଅନେକ ଅନୁଭବ, ଶିକ୍ଷା ଓ ଅନୁଶାସନ ଲୁଚିଥାଏ। କିନ୍ତୁ ଆଜିର ଶିକ୍ଷା ପ୍ରଣାଳୀର ଏକ ଗଭୀର ସମସ୍ୟା ହେଉଛି ପରୀକ୍ଷା ଭୟ। ଏହା କେବଳ ଛାତ୍ରଛାତ୍ରୀ ନୁହେଁ, ଅନେକ ପ୍ରାପ୍ତବୟସ୍କ ମଧ୍ୟ ଏହି ଅନୁଭୂତି ଭୋଗ କରନ୍ତି। ପରୀକ୍ଷା ଭୟର କିଛି ଲକ୍ଷଣ ହେଲା ନିଦ ନ ଆସିବା, ଅଧିକ ଚିନ୍ତା, ମନୋଯୋଗ ଭଙ୍ଗ, ଅନାବଶ୍ୟକ ଉତ୍ତେଜନା ଓ ବାସ୍ତବ ଶିକ୍ଷା ପ୍ରତି ଅସନ୍ତୋଷ। ଏହି ଅବସ୍ଥା ଦୀର୍ଘ ସମୟ ରହିଲେ ଛାତ୍ରର ମନୋବଳ କମିଯାଏ ଓ ପଢ଼ା ଉପରେ ଖରାପ ପ୍ରଭାବ ପକାଏ। ପରୀକ୍ଷା ଭୟର ସମାଧାନ: ଏହି ଅବସ୍ଥାର ରୋକଥାମ କରିବା ପାଇଁ କିଛି ମୂଳ ଦିଗ ଉପରେ ଧ୍ୟାନ ଦେବା ଦରକାର। ଅନୁଶାସନ ଓ ନିୟମିତ ଅଭ୍ୟାସ: ନିୟମିତ ଅଧ୍ୟୟନ ଏବଂ ନିଜର ପାଠ୍ୟକ୍ରମ ଉପରେ ଧ୍ୟାନ ଦେଲେ ଆତ୍ମବିଶ୍ୱାସ ବଢ଼େ। ମନୋବୃତ୍ତିରେ ପରିବର୍ତ୍ତନ: ପରୀକ୍ଷାକୁ ଭୟ ନୁହେଁ, ଏକ ଅବସର ଭାବରେ ଦେଖିବା ଦରକାର। ପଏଣ୍ଟ ନମ୍ବର 3 ମନୋସ୍ଥିତି ସୁଦୃଢ଼ କରିବା: ଧ୍ୟାନ, ବ୍ୟାୟାମ, ଆତ୍ମଚିନ୍ତନ ଓ ମନୋବୈଜ୍ଞାନିକ ସହଯୋଗ ଦ୍ୱାରା ମନ ସ୍ଥିର ରଖିବ। ପଏଣ୍ଟ ନମ୍ବର 4 ସମୟ ପରିଚାଳନା: ଯଥା ସମୟରେ ଅଧ୍ୟୟନ, ବିଶ୍ରାମ ଓ ବିନୋଦନ ଦ୍ୱାରା ଚାପ କମିଯାଏ। ପଏଣ୍ଟ ନମ୍ବର 5 ପରିବାର ଓ ଶିକ୍ଷକ ସହଯୋଗ: ଛାତ୍ରମାନେ ଯଦି ନିଜର ଭୟ ବିଷୟରେ ଖୋଲାମେଲା ଭାବେ କହିପାରନ୍ତି, ତେବେ ଏହା ଦୂର କରିବା ଆସାନ ହୁଏ। ଉପସଂହାର: ପରୀକ୍ଷା ଭୟ କୌଣସି ଅଲୋଭନୀୟ ଦୁର୍ବଳତା ନୁହେଁ, ଏହା ମାନବୀୟ ଅନୁଭୂତି। କିନ୍ତୁ ଏହି ଭୟ ଆମ ଜୀବନ ଓ ଶିକ୍ଷା ପଥକୁ ବାଧା ଦେଇଥାଏ। ତେଣୁ ଏହାକୁ ସଚେତନତା, ଆତ୍ମବିଶ୍ୱାସ ଓ ଉଚିତ ଦୃଷ୍ଟିକୋଣ ଦ୍ୱାରା ଜୟ କରିବା ଅତି ଆବଶ୍ୟକ। ଯଦି ଆମେ ଭୟ ଉପରେ ଜୟ ପାଇପାରିମୁ, ତେବେ ସେଠାରେ ସଫଳତା ନିଶ୍ଚିତ ଅଟେ।